ମାସକେ ଥରେ ଆସିନ ମାସରେ ଧରାକୁ ଆସେ ମୋ ମା ଆରେ ସଙ୍ଗାତ ଆମର ମିତ ମାକୁ ପୂଜିବା ହଁ ବରଷକେ ଥରେ ଆସିନ ମାସରେ ଧରାକୁ ଆସେ ମୋ ମା ଆରେ ସଙ୍ଗାତ ଆମର ମିତ ମାକୁ ପୂଜିବା ଦଶ ପୂଜା ମା ଆସିବାନି ସ୍ନେହମୟୀ ସୁଖଦାୟିନୀ ଦଶ ପୂଜା ମା ଆସିବାନି ସ୍ନେହମୟୀ ସୁଖଦାୟିନୀ ପାପ ବିନାଶିନୀ ଦୁଷ୍ଟ ସଂହାରିଣୀ ଜଗତ ଜନନୀ ସିଂହ ବାହିନୀ ମହିଷା ମର୍ଦ୍ଦିନୀ ଖଡ୍ଗ ତ୍ରିଶୂଳ ଧାରିଣୀ ଜୟ ଜୟ ଗିରି ନନ୍ଦିନୀ ଶଙ୍କର ଧରଣୀ ଜଗତର ରାଣୀ ଦୁର୍ଗେ ଦୁର୍ଗତି ନାଶିନୀ ଜୟ ଜୟ ଗିରି ନନ୍ଦିନୀ ଜୟ ଜୟ ଗିରି ନନ୍ଦିନୀ କନକପୁରରେ ବିଜେ ମା ସାରଳା କାକଟପୁରେ ମଙ୍ଗଳା ଶ୍ରୀରାମ ପୂଜିତା ହିମଗିରି ସୁତା ଶ୍ରୀକ୍ଷେତ୍ରେ ସେ ମା ବିମଳା କନକପୁରରେ ବିଜେ ମା ସାରଳା କାକଟପୁରେ ମଙ୍ଗଳା ଶ୍ରୀରାମ ପୂଜିତା ହିମଗିରି ସୁତା ଶ୍ରୀକ୍ଷେତ୍ରେ ସେ ମା ବିମଳା ମହାମାୟୀ ମା ଭବାନୀ କୃପାମୟୀ ବିଘ୍ନନାଶିନୀ ମହାମାୟୀ ମା ଭବାନୀ କୃପାମୟୀ ବିଘ୍ନନାଶିନୀ ଭୟ ବିନାଶିନୀ କଲ୍ୟାଣକାରିଣୀ ଭୁବନ ମୋହିନୀ ସିଂହ ବାହିନୀ ମହିଷା ମର୍ଦ୍ଦିନୀ ଖଡ୍ଗ ତ୍ରିଶୂଳ ଧାରିଣୀ ଜୟ ଜୟ ଗିରି ନନ୍ଦିନୀ ଶଙ୍କର ଧରଣୀ ଜଗତର ରାଣୀ ଦୁର୍ଗେ ଦୁର୍ଗତି ନାଶିନୀ ଜୟ ଜୟ ଗିରି ନନ୍ଦିନୀ ଜୟ ଜୟ ଗିରି ନନ୍ଦିନୀ ଘଟଗାଁ ପୀଠରେ ସାଜିଛି ତାରିଣୀ ବାଙ୍କିରେ ସିଏ ଚର୍ଚ୍ଚିକା ଭୁବନ ମୋହିନୀ ବିଶ୍ୱ ବିଜୟିନୀ ରାଗିଲେ ସିଏ କାଳିକା ଘଟଗାଁ ପୀଠରେ ସାଜିଛି ତାରିଣୀ ବାଙ୍କିରେ ସିଏ ଚର୍ଚ୍ଚିକା ମା ଭୁବନ ମୋହିନୀ ବିଶ୍ୱ ବିଜୟିନୀ ରାଗିଲେ ସିଏ କାଳିକା ଦୟାମୟୀ ଦୁଃଖନାଶିନୀ ଯୋଗିନୀ ସେ ବିନ୍ଧ୍ୟବାସିନୀ ଦୟାମୟୀ ଦୁଃଖନାଶିନୀ ଯୋଗିନୀ ସେ ବିନ୍ଧ୍ୟବାସିନୀ ମଙ୍ଗଳମୟୀ ସେ ମହାଶକ୍ତିମୟୀ ସଙ୍କଟ ହାରିଣୀ ସିଂହ ବାହିନୀ ମହିଷା ମର୍ଦ୍ଦିନୀ ଖଡ୍ଗ ତ୍ରିଶୂଳ ଧାରିଣୀ ଜୟ ଜୟ ଗିରି ନନ୍ଦିନୀ ଶଙ୍କର ଧରଣୀ ଜଗତର ରାଣୀ ଦୁର୍ଗେ ଦୁର୍ଗତି ନାଶିନୀ ଜୟ ଜୟ ଗିରି ନନ୍ଦିନୀ ଜୟ ଜୟ ଗିରି ନନ୍ଦିନୀ ଜୟ ଜୟ ଗିରି ନନ୍ଦିନୀ ଜୟ ଜୟ ଗିରି ନନ୍ଦିନୀ ନମସ୍କାର ଜୟ ଜଗନ୍ନାଥ ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି ଦୁର୍ଗାପୂଜା ଉପଲକ୍ଷେ ପୁଣି ଗୋଟିଏ ଗୀତ ଧମାକା ଗୀତ ଦେଶିଆ ଗୀତ ଟିକେ ସମସ୍ତଙ୍କଠୁ ଟିକେ ଅଲଗା ଲାଗିବ ଗୀତ ପ୍ରତିବର୍ଷ ପାପୁନର ମୋର ମିଶି ଗୋଟେ ଗୋଟେ ଦୁର୍ଗା ପୂଜାରେ ମାଙ୍କର ଗୀତ ତିଆରି କରୁ ଏଥର ବି ଗୋଟେ ଧମାକାଦାର ଗୀତ ତିଆରି ହେଇଛି ଆଉ ଏ ଗୀତକୁ ଲେଖିଛନ୍ତି ପ୍ରମୋଦ ପରିଡ଼ା ଆଉ ମ୍ୟୁଜିକ୍ ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ରଜତ ମିଶ୍ର ଏ ଗୀତକୁ ପ୍ରଡ୍ୟୁସ୍ କରିଛନ୍ତି ବିନୟ ମଲ୍ଲିକ ଆପଣମାନେ ଏ ଗୀତକୁ ଦେଖିପାରିବେ ଆଧ୍ୟାତ୍ମିକ ମାର୍ଗ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆଧ୍ୟାତ୍ମିକ ମାର୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ନୂଆ ଚ୍ୟାନେଲ ଆପଣମାନଙ୍କୁ ଲାଗିଲା ଜୟ ଜଗନ୍ନାଥ।